ସେଦିନ ନାଇଟ୍ ସିଫ୍ଟ ଡ୍ୟୁଟି ସାରି ମୁଁ ଶୋଇଥାଏ। କଲ୍ଟେ ଆସିଲା କି ଭାଇ ଯିବା କି ଗୋଟେ ଭୋଜିଟେ କରିବା ପାଇଁ। ମୁଁ କେମିତି ବା ମନା କରିଥାନ୍ତି। ମୁଁ ବି ବାହାରିଲି ଗାଡ଼ିଟେ ନେଇକି। ବାସ୍ ବାହାରିଥାଏ। ଆମେ ସାଙ୍ଗମାନେ ସବୁ ଡିସାଇଡ଼୍ କରିଦେଲୁ କି ଆମେ ଯିବା ଅକ୍ଷୟଶିଳା ୱାଟରଫଲ୍। ବାଟରେ ଯାଉ ଯାଉ ଗୋଟେ ଫାଟକଟେ ପଡ଼ିଲା। ଫାଟକରେ ଢେର ଭିଡ଼। ଫାଟକ ଖୋଲିବାକୁ ପ୍ରାୟ ଅଧା ଘଣ୍ଟା ଲାଗିଗଲା ଆମକୁ ଫାଟକଟେ ପାର କରିବାକୁ। କ'ଣ କହିବା। ଆମ ଗାଡ଼ି ସବୁ ପାର୍କ ହେଇଗଲାଣି। ଆଉ ଏଇଠି ଆମ ପିଲା ଦେଖୁଛ ଛୋଟୁ ଚିକେନ୍ ଆଉ ହଙ୍କ ୱାଟର ନେଇକି ଚାଲିଛି। ଆଉ ଏଇଟା ଦେଖନ୍ତୁ ଆମର ଅକ୍ଷୟଶିଳା ଜଳପ୍ରପାତ, ବହୁତ ସୁନ୍ଦର। ଆଉ ପ୍ରାୟ କେତେ ଲୋକ ଦେଖିପାରୁଥିବେ ଆପଣ ପିକନିକ୍ ପାଇଁ ଆସିଛନ୍ତି। ଏଇଠି ମୋ ଭାଇ ଫଟୋ କରୁଛି, ଖାଲି ଫଟୋ ସୁଟ୍ କରୁଛି, ଏକଦମ ଫଟୋଗ୍ରାଫର ହେଇଯାଇଛି। ଏଇଠି ଦେଖ ଭାଇମାନେ ଡାକୁଛନ୍ତି ଆମକୁ। ବର୍ତ୍ତମାନ ଆମେ ପହଞ୍ଚିବୁ। ଚାଲ ଛୋଟୁ ଚାଲ ବ୍ଲଗ୍। ଏଇଟା ଆମେ ଏବେ ବର୍ତ୍ତମାନ କ୍ରସିଂ କରିବୁ। ଜାଗା ଖୋଜାଖୋଜି ହେଇଗଲା। ଜାଗା ଖୋଜା ହେଲା ପରେ ଆମେ ଆମର ମାଂସଟିକୁ ନେଇକି ଗଲୁ ମାଂସକୁ ଧୋଇବାକୁ। ସେଇ ଝରଣା ପାଣି ନେଇ ଧୋଇଲୁ ମାଂସକୁ। ଆଉ ବହୁତ ସୁନ୍ଦର ଭାବେ ସଫାସଫି କରିଦେଇକି ତାପରେ ଫେର ଆମେ ରୋଷେଇ କରିବାକୁ ବାହାରିଥିଲୁ। ଆଉ କ'ଣ ରୋଷେଇ କରିବାର ଦୃଶ୍ୟଟା ଆପଣ ଆଗକୁ ଦେଖିବେ। ଏଠି ମୋ ସାଙ୍ଗ ଗୁରୁଦେବ ଆଉ ଗୌତମ ଆଉ ସଞ୍ଜୟ ଭାଇ ରେଡ଼ି କରୁଥାନ୍ତି କେମିତି ଚୁଲିଟେ ତିଆରି ହେବ। ଆଉ ଆମ ହାଣ୍ଡିଟେ ବସିବ। ହାଣ୍ଡି ବସିଲେ ମାଂସଟେ ହେବ। ମାଂସ ହେଇକି ଚିକେନଟେ ହେବ। ସେପଟେ ରନ୍ଧା ଚାଲିଥାଏ। ଏପଟେ ମୋବାଇଲ ଗୀତରେ ହିଁ ଡ୍ୟାନ୍ସ, ବହୁତ ଜୋରସୋର ଡ୍ୟାନ୍ସ ଚାଲିଥାଏ। ଭାଇମାନଙ୍କର ମୋର ଚାଲିଥାଏ ଡ୍ୟାନ୍ସ। ରୋଷେଇ ସରିଲା ପରେ ଆମେ ସବୁ ସାଙ୍ଗମାନେ ବାହାରିଲୁ ଗାଧୋଇବାକୁ। ଝରଣାରେ ଗାଧୋଇଲୁ। କେତେ ଥଣ୍ଡା ପାଣି ଥାଏ। ଗାଧୋଇକି ଖୁବ୍ ଏନ୍ଜୟ, ଫଟୋ ଦୁନିଆ ଉଠେଇଲେ ସବୁ ସାଙ୍ଗମାନେ। ବହୁତ ମଜା ଆସିଲା। ଦିନଟା କାଫି ସୁନ୍ଦର ରହିଲା। ଆଉ ଇଚ୍ଛା ଅଛି କି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ବାସ୍ ଦେଖନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ। वहीं पर नहा बाबा, आगे मत जा। ठंडा भी वही बड़ी जो लगता है स्विमिंग ठंडा रहता है। इधर मेरा मोबाइल बेल रखे हैं, इधर पेंट उठ रखे हैं। इधर कोई आया नहीं ना अभी तक, तो ध्यान देते रहना। तो वीडियो बना दे रहे ना, फोटो लेंगे।